ସେପଟେ ଖାଇବା ପିଆ ହଉଛି, କେତେ ଲୋକ ଖାଉଛନ୍ତି, ତମେ ଏଠି ବସି ମିଟିଂ କରୁଛ। ତ ଦେଖନ୍ତୁ ଏମାନଙ୍କ ଏଇଭଳି ପିଲା ଥିଲେ ଘରେ କଣ ବା ହବ ଦେଖନ୍ତୁ। ମାନେ ସେପଟେ ସମସ୍ତେ ଖାଇବା ପିଇବା ଚାଲିଛି, କିନ୍ତୁ ଏମାନେ ନିଜେ ବସିଛନ୍ତି ଏଠି, କିନ୍ତୁ ଖାଇବା ଟାଇମ ହେଲେ ଠିକ ଯାଇ ପହଞ୍ଚିବେ ଖାଇବା ପାଇଁ। ହଁ ମିଛ, ଏତେ ଲୋକ ମାନେ କେତେ ଲୋକ ବନ୍ଧୁ ଆଉ ତମକୁ ଖାଇଦେବେ। ତମେ କହିଲ ନା ମାମୁନି ଆମ ତମେ ପଳ, ମୁଁ ସବୁ କରିଦେବି। ହଁ ମାମୁନି କହିଛି ଯୋଉ ଖାଇବା ପିଇବା ସେପଟେ ସମସ୍ତେ ଖାଉଛନ୍ତି, ଚାଲ ଦବା ନବା କରିବ। ସେ ହଉଛି କହିଲେ ନା ଭାଉଜ ବା କହିଲେ ଆମକୁ ରେଷ୍ଟ କରିବା ପାଇଁ, ମୁଁ ସବୁ କରିଦେବି। ନନା ଖାଇଗଲେ ବୋଧେ। ହଁ ତ ବର୍ତ୍ତମାନ ନନା ଖାଇଗଲେ, ତ ସେଥିପାଇଁ ରୂପା ଯାହା ବଳିଲା ନନାଙ୍କ ପ୍ଲେଟ୍ ଆଉ ଛାଡ଼ିବେନି, ଆଉ ସବୁ ଖାଇଦେବେ। ମୋ ପାଇଁ ମିଳିବ ନା କିଛି? ଦେଖନ୍ତୁ ବର୍ତ୍ତମାନ ଲୁଗାପଟା ନାହିଁ, ବର୍ତ୍ତମାନ ଦେଖନ୍ତୁ ମାଳିଆ ମା ଏପଟେ ଭାତ ଗାଳୁଛନ୍ତି। କଣ କହୁନ ଦେଖିଆ, କଣ ଶିଖିଛୁ କହ, କହୁଛୁ ନିକିମେରେ କହିବୁ, ନିକିମେରେ ତ କହୁଛୁ ନା ଛାଡ଼ୁଛୁ କି ଆଉ ପଞ୍ଚାଳିଶ, ତୁ ଦି ଜଣ ଦି ଜଣ ତ କହୁଛୁ ନା ଛାଡ଼ୁନ। ନା ମୁଁ କହିନି ଭାଷାଟା କହୁଛୁ ନା ଛାଡ଼ୁଛ, କଣ ଖାଇବି ମୁଁ, ପୁରୀ ତରକାରୀ ଖାଇବି। ବର୍ତ୍ତମାନ ପୁରୀ ଡାଲମା, ତା ସହିତ କଦଳୀ ଆଳୁ ଭଜା ଆଉ ବୁନ୍ଦିଆ, ପ୍ରଶାନ୍ତର ଭାତ ଏପଟେ ସମସ୍ତ ଭାତ, ତା ସହିତ କଞ୍ଚା ଲଙ୍କା। ତ ଏପଟେ ବର୍ତ୍ତମାନ ପୂଜା ଚାଲିଛି, ଆଉ ପୂଜାରେ ବର୍ତ୍ତମାନ ବାପା ବୋଉ ବସିଛନ୍ତି, ଆଉ ଏପଟେ ସବୁ ବସି ବର୍ତ୍ତମାନ ପୂଜା ଶୁଣୁଛନ୍ତି। ଦେଖନ୍ତୁ ସୁନା ସେପଟେ ଶୋଇପଡ଼ିଲାଣି। ସେ ବି ଜାଣିପାରୁନାହାନ୍ତି ଯେ ଶୋଇଛନ୍ତି। ହଁ ଶୋଇଥିଲ
ना ना से जो ये कौन है जी घर घर ना मंदिर पानी मिसेदल खुशी मा चल ठाकुर नम कर नम कर पाठ মহাবল শিবাণী সত বিষ্ণু নাম সহস্রেণ ভালো সর্বভূতা যা এই জ্বর তো জ্বর নাম কর নাম তুমি তো আজ পূজা কলনি জমা কুড়ে বসিকি কুড়ে বসিকি সব ছুয়া মানে পূজা কলে তুমি কলনি এ প্রশান্ত যাও না পুষ্পাঞ্জলি দেব ড্রেসটা কি আনছিলে
मुझे जन्म ही थी ना वो भाई पीस आने थे ले पीस आने थे ले ड्रेस हाँ जब तेरा जन्म ही थी ना प्रयास आने थे ले प्रयास आने थे ले जब तेरा जन्म ही थी ना पीस आए इधर प्रयास का क्या आने थे ले प्रयास का क्या तेरा से जन्म हाँ जन्म ला लेते तो देख मामा तो बहुत बड़ी तो मामा मामा ये मामा बहुत मत प्रपोज करने धरचु ना तो बर्तमान भोग दायित्व अच्छे मिस पंचाली प्रशांत सांगे सांगे शुला उठी पड़ा पंचाली ना जी शुणला उठी पड़ा फ्रेंड्स बर्तमान चलू खाई कहीं चार्टा पर गहन लगे खाई तो से समस्त बर्तन चल लु खाई खाइबा तो देख तो बर्तमान ये जो आंबूल सहित टमाटर सहित बैगण ये सब दला कंचा लंका आसीगला सहित लुण पड़ी बर्तमान गोटे बेस्ट आइटम प्रस्तुत हम ता पड़ देख कईथ कईथ पड़ी बर्तमान प्रस्तुत हम ये आइटम टी पूरा स्पेशल आइटम वाह तापर आसो मजा तो जल्दी जल्दी समस्त खाई दिखा कहीं गहन लगे जाऊँगी खाई हेनी नना भी पूजा सारीदे सेपट से जल्दी माउस बर्तन लाज कर तो कोडिंग बर्तन ये धरे हंडा कढ़ा तो बर्तन कौन ल राति तो राति बर्तन रोसे कहीं गहन लगे आ रोसे हो पार से राति रोसे हो तो चलन तो बर्तन बस जा खाई तो ये हूँ एमती एक आइटम मैंने जिते सरी आसो से पा मिस हम से केवल ताबर आंबूल दीटा पड़ा दरकार बस ताले उड़ीला तो चलन तो बर्तन बस जा खाई फ्रेंड्स बर्तमान आम खाइबा सरीगला एपटे देख समस्त बस जाते डालमा सहित ओ खटे सहित यहाँ हूँ सब स्पेशल आइटम समस्त पाखे जहाँ भी हो कि टमाटर ना कि गोटे डला रही बाकी एपट समस्त बसीगले हाँगला खाली तो देखते एपटे खाइबा सरी लो माँ ये ये आंबूल खाऊ तो देखते बर्तमान पूरा बेला खाली केवल रही गोटे गोटे आंबूल गहन लगला जल्दी खा पांच मिनट अच्छी गहन लगे तो फ्रेंड्स देखते ये पूरा सुनसान समस्त बर्तन खाई पलिंट पूरा क्लीन हो गला घर आशीमा कौन कर झाड़ा जीव लाइट देवी हौ झील को
ଗୋଟିଏ ସ୍ତ୍ରୀ ହେଇପାରିବ ଯେ କେବଳ ପାଞ୍ଚ ଜଣଙ୍କର ହେଇପାରିବ ମୁଁ ହେଲେ ଗୋଟେ ପି ଫର ପିଣ୍ଟୁ ପି ଫର ପ୍ରୟାସ ପି ଫର ପ୍ରଶାନ୍ତ ଆଉ ଅଛନ୍ତି ଜଣ ସିକ୍ରେଟ ଆଉ ହଁ ଆସ ଛାଡ ଘରକୁ ନେଇଚାଲ ଏବଂ ଘରୁ ନିଅ ନମସ୍କାର କହି ଉଠେ ଟେକି ଦିଅ ଆରେ ନମସ୍କାର ଭୁଲ ପୂଜା ସରିଲା ପରେ ଆଉଛେ ଦେଖ ମୋ ସ୍ତ୍ରୀ ମାନେ ସେଇଠି ଭାବୁଥିଲେ ପ୍ରୟାସ କରିଥାନ୍ତେ କୋଉ ଭଳିଆ ହେଇଥାନ୍ତା ପ୍ରଶାନ୍ତ କହିଛନ୍ତି ସେ ମାର୍ବଲ ଫାର୍ବଲ ରହିଥାନ୍ତାନି ସତେ ଆସିଥିଲେ ମା ପୁରା ଆଜି କଣ୍ଢେଇ ଭଳି ଦେଖା ସବୁ ବର୍ଷ ମାଙ୍କ ଫେସ୍ ଟାଇମ୍ ରେ ଆସେ ବୋଲି ଟିକେ ଯାହା କିଛି ଯଦି ରହିଯାଇଥିବ ପୂଜା ବାସ ପୂଜା ହେଲା ପରେ ସବୁ ଯାହା ଟିକେ ମାନେ ସେତିକି ମା ଖୁସ ଜଣା ପଡ଼ୁଥିଲେ ପୂଜା ହେଲା ପରେ ମାଙ୍କର ଏଇଥର ବେଶୀ ଭଲ ଲାଗୁଛି ତାଙ୍କ ଯୋଉ ଜୁଏଲେରୀ ଗୁଡାକ ଯୋଉ ମାଟି ରହିଛି ଆହୁରି ବଢିଆ ଲାଗୁଛି କଣ ଏପଟେ ସମସ୍ତେ ବସିକି ବର୍ତ୍ତମାନ ମିଟିଂ କରୁଛନ୍ତି କଣ ହବ ଖାଇବା ପିଇବା ରାତିକି ଗହଣ ଲାଗିଛି ସେଇଥିପାଇଁ ପେଟେ ପେଟେ ସମସ୍ତେ ଖାଇଦେଇଛନ୍ତି ଆଉ ଦୁଇ ଦିନ ପର୍ଯ୍ୟନ୍ତ ଯେମିତି ନ ଖାଇବେ ନୂଆ କ୍ଲିପ୍ ହଁ ବଢିଆ ହେଇଛି ବେଣ୍ଡଟା ସୁନା ତୋର ଏତେ ମୋଟା ବେଣ୍ଡ ନା କଣ ଲୋ ହଁ ଲୋ ମାମୁନି ଶୁଣନ୍ତି
କୁଆଡ଼େ ପଳେଇଲା ମାମୁନି? ଏପଟେ ଦେଖିବା ସେ ବୋଉ ବର୍ତ୍ତମାନ ମିଟିଂ କରୁଛନ୍ତି, କଣ ମିଟିଂ ହଉ ଚାଲନ୍ତୁ ପଚାରି ବୁଝିବା। କଣ ମିଟିଂ ହଉଛୁ ମା? କହୁଛନି ଆଜି ଠାକୁର ପୂଜାରେ ବନ୍ଦ ଲାଗିଛି, ଆଉ ଖାଇବା ପିଇବା ବନ୍ଦ, କେମିତି କାଲି ବନ୍ଦ ରହିବି ଆମ ପୁପୁ ନୁପୁ। ଝଦେ ସେ ନେଇ ଭାରି ଚିନ୍ତାରେ ଅଛନ୍ତି ବୋଧେ ନା ଝଦେ? ନା ଦେଇ ଚିନ୍ତାରେ ନା, ପୁପୁ ନୁପୁ ଡି ଚିନ୍ତାରେ ଅଛି। ଭାଇ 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 ବସ୍ ଟାଇମ୍ ହେଲାଣି, ମୁଁ ଆସୁଛୁ। ଭାଇ ବସ୍ ଟାଇମ୍ ହେଲାଣି, ମୁଁ ଆସୁଛୁ। ପଦାରେ ବସ୍ଟା ଠିଆ ହେଇଛି ଭାଇ। ନା ଭାଇ ଆଜ୍ଞା, ଭାଇ ତାକୁ ମୁଁ ଛୁଇଁବିନି ଭାଇ, ସିଓ ଦାଦା ପୁଅ ଭାଇ ଭାଇ ଗିଫ୍ଟ ବାହାରେ ପଳାଉଛନ୍ତି।